ଆମ ଗଞ୍ଜାମ ଜିଲ୍ଲା ବିଜୁ ଜନତା ଦଳର ସଭାପତି ତଥା ପୂର୍ବତନ ବ୍ରହ୍ମପୁର ବିଧାୟକ ଶ୍ରୀ ବିକ୍ରମ କୁମାର ପଣ୍ଡା ଏକ ମିଥ୍ୟା କେସ୍ରେ ଛନ୍ଦି ହେଇ ଯେଉଁ ଜେଲରେ ଅଛନ୍ତି ଆଜି ବ୍ରହ୍ମପୁର କାରାଗାରରେ, ତାଙ୍କୁ ଆଜି ବିଜୁ ଜନତା ଦଳ ତରଫରୁ ଏକ ପ୍ରତିନିଧି ମଣ୍ଡଳ ସୌଜନ୍ୟମୂଳକ ସାକ୍ଷାତ କରିଥିଲେ ଏବଂ ତାଙ୍କୁ ଆଶ୍ୱାସନା ଦେଇଥିଲେ, ଆଗାମୀ ଦିନରେ ଯେଉଁ ନ୍ୟାୟିକ ଲଢ଼େଇ ହେବ, ସେ ଲଢ଼େଇରେ ନ୍ୟାୟପାଳିକା ଉପରେ ସମ୍ପୂର୍ଣ୍ଣ ଭରସା ରଖିବା ପାଇଁ ଆଜି ସମସ୍ତ ନେତୃବୃନ୍ଦ ଆଜି ଆମେ ମିଳିମିଶି ତାଙ୍କୁ ଆଶ୍ୱାସନା ଦେଇଥିଲୁ। ଏହା ଏକ ସୌଜନ୍ୟମୂଳକ ସାକ୍ଷାତ ଥିଲା ତାଙ୍କ ସହିତ। ଦେଖନ୍ତୁ, ଆଜି ଜିଲ୍ଲାର ସମସ୍ତ ପ୍ରମୁଖ ନେତୃବୃନ୍ଦ ଆଜି ଆସିଥିଲେ ତାଙ୍କୁ ସାକ୍ଷାତ କରିବା ପାଇଁ। ବିଜୁ ଜନତା ଦଳର ପ୍ରତ୍ୟେକ କର୍ମୀ, ପ୍ରତ୍ୟେକ ନେତୃବୃନ୍ଦ ଆଜି ମାନ୍ୟବର ଆମର ସଭାପତି ଶ୍ରୀ ନବୀନ ପଟ୍ଟନାୟକଙ୍କର ପ୍ରତ୍ୟେକ ନିର୍ଦ୍ଦେଶ ପ୍ରକାର ସମସ୍ତ କାର୍ଯ୍ୟକ୍ରମ ହେଉଛି। ଆଗାମୀ ଦିନରେ ମଧ୍ୟ ଆମର ପ୍ରତିଷ୍ଠା ଦିବସ ମଧ୍ୟ ନିର୍ବାଚନ ମଣ୍ଡଳୀ ସ୍ତରୀୟ ପାଳନ ହେବ। ତେଣୁ ଯେହେତୁ ସେ ଆଜି ଜେଲରେ ଅଛନ୍ତି ଏକ ମିଥ୍ୟା କେସ୍ରେ, କିନ୍ତୁ ଦଳର କାର୍ଯ୍ୟକ୍ରମ ଯେଉଁଭଳି ଭାବରେ ପୂର୍ବରୁ ଚାଲି ଆସୁଥିଲା, ସେଇଭଳି ଭାବରେ ଦଳୀୟ କାର୍ଯ୍ୟକ୍ରମ ଚାଲୁ ରହିବ।